ଆରେ ମୋର ବିଳମ୍ବ ହୋଇଯାଏନି ତ? ଆଞ୍ଚଳିକ ମଞ୍ଚରେ ମୋତେ ସମସ୍ତେ ଅପେକ୍ଷା କରିଥିବେ, ମୋତେ ଶୀଘ୍ର ଯିବାକୁ ହେବ। ଆରେ ତମେ ସମସ୍ତେ କୁଆଡ଼େ ଯାଉଛ? ମଞ୍ଜରୀ ବୋଉ, ତମେ କ'ଣ ଆଜି ଆଞ୍ଚଳିକ ମଞ୍ଚ ବୈଠକରେ ଆସିବନି? ନାହିଁ ଦିଦି, ପାଖ ଦୋକାନକୁ ଯାଉଛୁ। ସେଠାରୁ ରାସନ ସାମାନ କିଣି ଆମେ ଶୀଘ୍ର ଫେରି ଆସିବୁ। ଆମେ ବୈଠକ ଆରମ୍ଭ ହେବା ପୂର୍ବରୁ ସେଠାରେ ଫେରି ଆସିବୁ। ହଉ ହଉ, ଶୀଘ୍ର ଆସିବ। ଆମେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଜି କ'ଣ ସମସ୍ତେ ଜଲ୍ଦି ପଳେଇ ଆସିଛନ୍ତି? ଭଲ କଥା। ଆଜି ଶୀଘ୍ର ଆମେ ବୈଠକ ଆରମ୍ଭ କରିବା। ଆପଣମାନଙ୍କୁ ଆଜି ଏହି ମୈତ୍ରୀ ବୈଠକରେ ସ୍ୱାଗତ ଜଣାଉଛି। ମୁଁ ହେଉଛି ସାବେରୀ ଆଞ୍ଚଳିକ ମଞ୍ଚର ପୋଷଣ ସଖୀ ଦିଦି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତାହା ହେଉଛି କୁପୋଷଣ ବା ପୁଷ୍ଟିହୀନତା। ଯଦି ଆମେ ଖାଦ୍ୟରେ ପୋଷଣ ବା ପୁଷ୍ଟିର ଅଭାବ ହୁଏ, ତାହେଲେ ଆମେ କୁପୋଷଣର ଶିକାର ହୋଇଥାଉ। ଆଚ୍ଛା, କହିଲ ଦେଖି, ଏହି ଚିତ୍ରରେ ଆମେ କ'ଣ ସବୁ ଦେଖୁଛେ? ଦିଦି, ଆମେ ଏଠାରେ ଏକ ଦୁର୍ବଳ ଶିଶୁ, ଗୋଟିଏ କମ୍ ଓଜନର କିଶୋରୀ ବାଳିକା, ଗୋଟିଏ ଗର୍ଭବତୀ ମହିଳା ଓ କମ୍ ଖାଦ୍ୟ ଖାଉଥିବା ଶିଶୁର ମାଆକୁ ଦେଖୁଛୁ। ବିଲକୁଲ ଠିକ୍ କହିଛ। ଏହି ଚିତ୍ରରେ ସମସ୍ତେ କିପରି ଦେଖାଯାଉଛନ୍ତି? ସମସ୍ତେ ଦୁର୍ବଳ, କମ୍ ଓଜନର ଓ କୁପୋଷଣର ଶିକାର ହୋଇଛନ୍ତି। ଏମିତି ଚିତ୍ର ଆମ ଆଞ୍ଚଳିକ ମଞ୍ଚରେ ଆମେ କେବେ ଦେଖିଛୁ କି? ହଁ ଦିଦି, ଆମ ଗୋପାଳର ସ୍ତ୍ରୀ ରାଧିକା, ସେ ବର୍ତ୍ତମାନ ଗର୍ଭବତୀ ଅଛି, କିନ୍ତୁ ଅଳ୍ପ ଖାଦ୍ୟ ଖାଉଛି ଆଉ ବହୁତ ଦୁର୍ବଳ ଦେଖାଯାଉଛି, ଠିକ୍ ଏହି ଚିତ୍ର ଭଳି। ତାହେଲେ ସେ ନିଶ୍ଚିତ କୁପୋଷଣର ଶିକାର ହୋଇଥାଇପାରନ୍ତି। ବୈଠକ ଶେଷ ହେଲେ ଆମେ ଆଜି ତାଙ୍କ ଘରକୁ ଯିବା। ଠିକ୍ ଅଛି, ବର୍ତ୍ତମାନ ଆମେ ବଂଶାନୁକ୍ରମିକ ଭାବେ ଚାଲି ଆସୁଥିବା ପୁଷ୍ଟିହୀନତା ଚକ୍ରକୁ ବୁଝିବା। ଛୋଟ ଶିଶୁ ଯେଉଁମାନେ କମ୍ ବୟସରୁ ପୁଷ୍ଟିହୀନତାର ଶିକାର ହୋଇଯାଇଛନ୍ତି, ସେମାନଙ୍କ ଉଚ୍ଚତା ସାଧାରଣତଃ କମ୍ ଥାଏ। ଯେଉଁମାନେ କମ୍ ବୟସରେ ବାହା ହୋଇଯାଇଛନ୍ତି, କମ୍ ବୟସରେ ମା ବି ହୋଇଯାଇଛନ୍ତି ଓ କମ୍ ଓଜନର ଶିଶୁକୁ ଜନ୍ମ ଦେଇଛନ୍ତି। ଯଦି ସେ ଶିଶୁଟି ଝିଅ ହେଉଛି, ତାହେଲେ ସେ ବଡ଼ ହେବା ପରେ ବି ତାର ଉଚ୍ଚତା କମ୍ ହେଉଛି। ଏହିଭଳି ଭାବେ ପୁଷ୍ଟିହୀନତା ଚକ୍ର ପୁଣି ଥରେ ଚାଲୁଛି। ପୁଷ୍ଟିହୀନ ମା, ପୁଷ୍ଟିହୀନ ଶିଶୁ। ସେଥିପାଇଁ ପ୍ରତ୍ୟେକ ବୟସର ମହିଳାମାନଙ୍କ ପାଇଁ ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା ଓ ଯୁବା ଅବସ୍ଥାରେ ଉପଯୁକ୍ତ ପୁଷ୍ଟି ଏକାନ୍ତ ଜରୁରୀ। ତାହେଲେ କ'ଣ ଦିଦି, ଆମେ ଏ କୁପୋଷଣ ଚକ୍ରକୁ ଭାଙ୍ଗି ପାରିବା ନାହିଁ କି? ଏହା ଏକ ଭଲ ପ୍ରଶ୍ନ। ଆମେ ସମସ୍ତେ ଚାହିଁଲେ ଏ ପୁଷ୍ଟିହୀନ ଚକ୍ରକୁ ଯେକୌଣସି ସ୍ତରରେ ଭାଙ୍ଗି ପାରିବା। କିନ୍ତୁ କୁପୋଷଣ ଚକ୍ରକୁ ଭାଙ୍ଗିବା ପୂର୍ବରୁ ଆମେ କୁପୋଷଣ ପ୍ରଥମେ ଚିହ୍ନିବା ଦରକାର। ଶିଶୁ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ଶିଶୁକୁ ମାର ପ୍ରଥମ କଷ କ୍ଷୀର ଖୁଆଇବା ଉଚିତ। ଏହା ହେଉଛି ଶିଶୁ ପାଇଁ ପ୍ରଥମ ଟୀକାକରଣ। ଏହା ଶିଶୁକୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବାରେ ସହାୟକ ହୋଇଥାଏ। ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦେବା ଉଚିତ। ଏପରିକି ପାଣି ମଧ୍ୟ ଦେବା ଉଚିତ ନୁହେଁ। ମା କ୍ଷୀରରେ ପ୍ରଚୁର ପରିମାଣରେ ପାଣି ରହିଥାଏ। ଶିଶୁକୁ 6 ମାସ ପୂର୍ଣ୍ଣ ହେବା ପରେ ତାକୁ ଘରେ ପ୍ରସ୍ତୁତ ରନ୍ଧା ଖାଦ୍ୟ ପରିପୂରକ ଆହାର ଭାବେ ଦେବା ଆରମ୍ଭ କରିବା ଉଚିତ। ଏହା ସହ ଶିଶୁକୁ ମା କ୍ଷୀର ମଧ୍ୟ ଚାଲୁ ରଖିବା ଦରକାର। ସେହିଭଳି 10ରୁ 19 ବର୍ଷର କିଶୋରୀ ବାଳିକାମାନେ ସନ୍ତୁଳିତ ଆହାର ଦିନରେ 3ରୁ 4 ଥର ଖାଇବା ଦରକାର। ସନ୍ତୁଳିତ ଆହାର ବିଷୟରେ ଆମେ ଅନ୍ୟ ଏକ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରିବା। କିନ୍ତୁ ଏବେ ଏତିକି ମନେ ରଖିଥିବା ଯେ ଆମ ଖାଦ୍ୟରେ ଡାଲି ଜାତୀୟ ଖାଦ୍ୟ, ଆମିଷ ଜାତୀୟ ଖାଦ୍ୟ, ଶସ୍ୟ ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଶାଗ, ସବୁଜ ପନିପରିବା, ଫଳ, କ୍ଷୀର ଓ କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ, କୋଳି ଜାତୀୟ ଖାଦ୍ୟ ଇତ୍ୟାଦି ରହିବା ଉଚିତ। ଏହାଛଡ଼ା ଆୟୋଡିନ୍ ଯୁକ୍ତ ଲୁଣ, ଅଳ୍ପ ମାତ୍ରାରେ ତେଲ, ମସଲା ଓ ସ୍ୱଚ୍ଛ ପାଣି ମଧ୍ୟ ପିଇବା ଆବଶ୍ୟକ। ସେହିଭଳି ଗର୍ଭବତୀ ମହିଳାମାନେ ଦିନକୁ ଗୋଟିଏ ଆଇରନ୍ ବଟିକା ଓ 2ଟି କ୍ୟାଲସିୟମ୍ ବଟିକା ଖାଇବା ସହ ଦିନରେ 4 ଥର ସନ୍ତୁଳିତ ଆହାର କିମ୍ବା ପୁଷ୍ଟିକର ଖାଦ୍ୟ ଖାଇବା ଦରକାର। ଗର୍ଭାବସ୍ଥାରେ କୌଣସି କଠିନ କାମ ନକରି ଯଥେଷ୍ଟ ବିଶ୍ରାମ ନେବା ଦରକାର।
ଯଦି କୌଣସି ନବବିବାହିତା କମ୍ ବୟସରେ ବାହା ହୋଇଯାଇଛି ତାହେଲେ ସେ ତା'ର ପ୍ରଥମ ସନ୍ତାନ ବିଳମ୍ବରେ କରିବା ଦରକାର। ଏଥିପାଇଁ ଆମକୁ ତା'ର ସ୍ୱାମୀ ପରିବାରର ଅନ୍ୟମାନଙ୍କୁ ବୁଝାଇବା ଉଚିତ ଯେ କମ୍ ବୟସରେ ସେ ମା' ହେଲେ ଉଭୟ ମା' ଓ ଶିଶୁଙ୍କ ପାଇଁ ବିପଦ ହୋଇପାରେ। ଦିଦି କିମ୍ବା ଆଶା ଦିଦିଙ୍କ ସହ ଆଲୋଚନା କରି ଅସ୍ଥାୟୀ ଗର୍ଭ ନିରୋଧକ ବଟିକା ବା ସାଧନକୁ ବ୍ୟବହାର କରିପାରିବା। ଯେଉଁ ମହିଳାମାନଙ୍କ 2ରୁ 3ଟି ବା ଅଧିକା ସନ୍ତାନ ହୋଇସାରିଲେଣି ସେମାନଙ୍କୁ ପରିବାର ନିୟୋଜନ ପାଇଁ ସଚେତନ କରାଇବା ଉଚିତ। ଏହିଭଳି ଗର୍ଭବତୀ ମହିଳା ଓ ପ୍ରସୂତି ମା'ମାନେ ନିୟମିତ ଭାବେ ମମତା ଦିବସକୁ ଯିବା, ସେଠାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ANM ଓ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ସ୍ୱାସ୍ଥ୍ୟଗତ ପରାମର୍ଶ ନେବା ଆବଶ୍ୟକ। କିଶୋରୀମାନେ ପ୍ରତି ଶନିବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ଦିବସକୁ ଯାଇ ସେଠାରେ ଆଇରନ୍ ବଟିକା ଖାଇବେ ଓ ଯେଉଁ କିଶୋରୀମାନେ ସ୍କୁଲ ଯାଉଛନ୍ତି ସେମାନେ ପ୍ରତି ସୋମବାର ଦିନ ସ୍କୁଲରେ ଆଇରନ୍ ବଟିକା ଖାଇବେ। ଯଦି ଆମେ ଏହି ନିୟମଗୁଡ଼ିକ ପାଳନ କରିବା ତାହେଲେ ଅତି ଶୀଘ୍ର କୁପୋଷଣ ଚକ୍ରକୁ ଆମେ ସହଜରେ ଭାଙ୍ଗିପାରିବା। କୁପୋଷଣଠୁ ନିଜକୁ, ନିଜ ପରିବାରକୁ ଓ ଆମ ଆଞ୍ଚଳିକ ମଞ୍ଚକୁ ଏମିତି ଭାବେ ଆମେ କୁପୋଷଣଠୁ ଦୂରେଇ ରଖିପାରିବା। ସମସ୍ତେ ବୁଝିଲେ ତ? ଆଜିଠୁ ଆମେ ଶପଥ ନେବା ଓ କୁପୋଷଣକୁ ଦୂରେଇ ଦେବା। ତାହେଲେ ଆଜିର ବୈଠକ ଏଠି ଶେଷ କରିବା। ପୁଣି ଆଉ ଏକ ବୈଠକରେ ଆମେ ଏକ ନୂଆ ବିଷୟରେ ଆଲୋଚନା କରିବା।